别笑。ପୁଣି ଖରା ହେଲା ଏ ଟିକେ ପୂର୍ବରୁ ବର୍ଷା ଉଠିଥିଲା ମୁଁ ଦେହ ସାରା ବର୍ଷା ହେଲେ ଗୋଟେ ବିଲକୁ ପାଣି ମଡେଇଦେବି ଫସଲଟା ନଙ୍ଗା ହବ ବର୍ଷା ସାଥ ଦଉନି ପାଣି କଣ ହଁ ଧାନ ତୁ ଯୋଉଭଳିଆ ପାଣିରେ ଖେଳୁନୁ ବଡ ହେଲେ ସବୁ ଜଳମନ୍ତ୍ରୀ ହେଇଯିବୁ ରେ ସବୁ ପାଣିରେ ଖେଳି ଖେଳି ଯେତେବେଳେ ନାକରୁ ଗଳିବ କୋଉ ବାପା ଥଣ୍ଡା ହେଇଛି ମେଡିକାଲ ଯିବି ହଁ ତତେ ମେଡିକାଲ ନେଇନି ସବୁ ମୋ ଗାଁରେ ପାଣି ମରିଗଲାଣି ମୁଁ କହୁଛି ମୋ ଗାଁରେ ପାଣି କାହିଁ ନାହିଁ ସବୁ ଦେଖିଲା ବେଳକୁ ତୋରି ନାକ ସବୁ ପାଣି ବାହାରୁଛି ତୋ ନାକଟାକୁ କାଟିକି ଯଦି ବିଲରେ ହିଡେଇ ଦେବି ସବୁ ଫସଲ ଯାକ ପାଣି ହେଇଯିବ ମୁଁ ବିଲକୁ ଯାଉଛି ବୋଉକୁ ଜମା ହଇରାଣ କରିବୁନି ଅବେକା ଛୁଆ ସଳା ଖରା ଦିନିଆ ଛୁଆ